ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରୀ ହାଉଡ଼ା ଧଉଳି ଏକ୍ସପ୍ରେସ୍। ସୁର ରେଳ ଷ୍ଟେସନରେ ନିଆଁ ଲାଗି ଟ୍ରେନ୍ ଅଟକି ରହିଥିଲା ବେଳେ D1 ବଗିରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ର ଲାଗିଥିବା ବ୍ରେକ୍ରେ କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଚକାରେ ନିଆଁ ଲାଗି ଧୂଆଁ ବାହାରୁଥିବାରୁ ନିଆଁ ଲିଭିବାରୁ ଷ୍ଟେସନ କର୍ମଚାରୀ ଓ GRP ଲାଗି ପଡ଼ିଥିଲେ। 10 ମିନିଟ୍ ଟ୍ରେନ୍ଟି ଅଟକିବା ପରେ ସମସ୍ତ କର୍ମଚାରୀ ସୁରକ୍ଷା ଥିବାର ଜଣାପଡ଼ିବା ପରେ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲା ଟ୍ରେନ୍ଟି। ବ୍ୟୁରୋ ରିପୋର୍ଟ, ଉଭୟ ନ୍ୟୁଜ୍।